ଶୁଭ ସନ୍ଧ୍ୟା ସାଙ୍ଗମାନେ। ବହୁତ ଦିନ ପରେ ଆମର ଜଣେ ଷ୍ଟାଫ୍ ରୁଦ୍ର ମୋତେ ବହୁତ ଥର ଫୋନ୍ କରେ କି ସାର୍, ଆପଣ କେଉଁଠି ରହୁଛନ୍ତି? ଆପଣଙ୍କ ରୁମ୍ ମୁଁ ଦେଖିନି। ଆପଣ କେଉଁଠି ରହୁଛନ୍ତି ଆଉ ମୁଁ ଯିବି। କିନ୍ତୁ ସମସ୍ତେ ବ୍ୟସ୍ତ ଭିତରେ କେହି କାହା ସହିତ ଭେଟ ହୋଇପାରେନି। କେବେ କେବେ ଏମିତି ହଠାତ୍ ଯଦି ଭେଟ ହୋଇଯାଇଥିବ, ମୁଁ ବି ବ୍ୟସ୍ତ ଥିବି, ସିଏ ବି ବ୍ୟସ୍ତ ଥିବେ, କେବେ ଭେଟ ହୋଇପାରେନି। କିନ୍ତୁ ଆଜି ହଠାତ୍ ଭେଟ ହୋଇଗଲା। ମୁଁ ସେଇଠୁ ତାଙ୍କୁ ଡାକିକି ଆଣିଲି। ମୁଁ କହିଲି, ଆସ, ମୋ ରୁମ୍କୁ ଆସ। ଆଉ ଆସିଲା ପରେ ଏଇଠି ମୁଁ କହିଲି, ହଉ, ତୁମ କ'ଣ ଖବର କୁହ ତୁମର। କଥା ହେଲା ପରେ ତାଙ୍କୁ ପଚାରିଲି ଯେ ତମେ ସବୁବେଳେ, ମୁଁ ଦେଖେ ତମେ ପ୍ଲାଣ୍ଟରେ ସବୁବେଳେ ଚୁପଚାପ, କ'ଣ ପାଇଁ? ତମର ତ ଏତେ ଚିହ୍ନା ପରିଚୟ ସବୁ ଅଛନ୍ତି, ସମସ୍ତେ ତୁମକୁ ଜାଣନ୍ତି, ଇଏ କରନ୍ତି, ତମେ କ'ଣ ପାଇଁ ଏତେ ଚୁପଚାପ ରୁହ ପ୍ଲାଣ୍ଟରେ? ମୁଁ ବି ଜାଣିପାରେନି ବା। ସେମିତି କିଛି ନାହିଁ ସାର୍। ଚୁପ୍ ରହିବା କୌଣସି ବ୍ୟକ୍ତିର କମଜୋର ନୁହେଁ, କମଜୋରି ନୁହେଁ। କେବେ ଭାବିବେନି କମଜୋର ଚୁପ୍ ରହିବାଟା। ମୋର ବ୍ୟକ୍ତିଗତ, ମୁଁ ମୋ କାମକୁ ଫୋକସ୍ କରେ। ମୁଁ ମୋର କାମ ଉପରେ ହିଁ ମାନେ ଫୋକସ୍ ରଖେ। ଚୁପ୍ ରହିବା କୌଣସି ବ୍ୟକ୍ତିର କମଜୋର ନୁହେଁ। ନା, ଧୈର୍ଯ୍ୟର ପରିଚୟ ତାର। ସେଇଟା ଠିକ୍ କଥା, ହଁ ହଁ ନଚେତ୍ ଯାହାକୁ ସହିବା ଆସେ ନା, ତାକୁ କହିବା ବି ଆସେ। ତ ସେଇ ଜିନିଷ ମୁଁ ମୋ ହିସାବରେ ଚୁପଚାପ ହେଇକି ରୁହେ ଆଉ ମୁଁ ମୋ କାମକୁ ଫୋକସ୍ କରେ, ମୁଁ ନିଜ ସେଇଟା କ୍ୟାରିୟରକୁ ଫୋକସ୍ ସେଇଟା କରେ। ବି ମୁଁ ଜାଣିଛି। ତମେ ବି କାମ ପ୍ରତି ବହୁତ ଡେଡିକେଟେଡ୍ ବହୁତ, ମୁଁ ଜାଣିଛି। କିନ୍ତୁ ତମର ସେଇ ଗୁଣ ଗୁଡ଼ା ସବୁ ଭଲ ଲାଗେ ମୋତେ। କିନ୍ତୁ ମୁଁ ଦେଖେ ତମେ ସବୁବେଳେ ରୁହ ଚୁପଚାପ, ମୁଁ ସେଥିପାଇଁ ଟିକେ ଭଲ ଲାଗେନି। ମୁଁ କ'ଣ ପାଇଁ ମୁଁ ବି ପଚାରିବାକୁ ଚାହେଁ, କିନ୍ତୁ ପଚାରିପାରେନି। ମୁଁ ବ୍ୟସ୍ତ ଭିତରେ ମୁଁ ବି ତମକୁ ପଚାରିପାରେନି। ମୋର ଚୁପଚାପ ରହିବାଟା ହେଲା ମୋ ଧୈର୍ଯ୍ୟର ପରିଚୟଟା ଆଉ। ସବୁ ଠିକ୍ ହେଇଯିବ। ତମର ଯେଉଁ ଧୈର୍ଯ୍ୟ ଅଛି କି କାହା ଆଗରେ ପ୍ରକାଶ କରୁନା, ଭଲ କଥା। କିନ୍ତୁ ନିଶ୍ଚିତ ତମର ଠିକ୍ ହେଇଯିବ। ତମେ ତା ଦେହରେ ୱରିଡ୍ ହୁଅନି, ସବୁ ଠିକ୍ ହେଇଯିବ ଦେଖି। ନଚେତ୍ ଯାହାକୁ ସହିବା ଆସେ, ତାକୁ କହିବାର ବି ଆସେ। ହଁ, ସେଇଟା ତ ଠିକ୍ କଥା। ସେଥିପାଇଁ ମୁଁ ମୋ ହିସାବରେ ଚୁପଚାପ ହେଇକି ରୁହେ ଆଉ ମୋ ଲାଇଫକୁ ମୁଁ ଏନ୍ଜୟ କରେ ଆଉ। ଠିକ୍ ଅଛି ସାଙ୍ଗମାନେ, ଦେଖିଲେ ରୁଦ୍ର ଆଜି ଆସିଥିଲେ ମୋ ରୁମ୍କୁ। ତାଙ୍କ ସହିତ ବହୁତ ଦିନ ପରେ ମାନେ ପାଖାପାଖି ଭେଟ ହେବା ବହୁତ ଦିନ ପରେ, ଦୀର୍ଘ 8 ବର୍ଷ ହେଇଗଲାଣି ଗୋଟେ ଜାଗାରେ ଆମେ ରହୁଛୁ, କିନ୍ତୁ କାହା ସହିତ ମାନେ ଭେଟ ହେଇପାରେନି, ମାନେ ଏମିତି ମିଳାମିଶା। ମିଳାମିଶା ହେଇପାରେନି। ଖାଲି ହାଇ ବାଏ, ମୁଁ ଯାଉଛି, ସେ ସବୁଠୁ ମୋତେ କହିବେ କି ହଉ ସାର୍, ଠିକ୍ ଅଛି, ଆପଣ ବିଜି ଅଛନ୍ତି, ପରେ କଥା ହେବା। ଏମିତି ବ୍ୟସ୍ତ ଭିତରେ କେହି କାହା ସହିତ କଥା ହେଇପାରୁନି। ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଭିଡ଼ିଓଟି କେମିତି ଲାଗିଲା କହିବେ।